ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। କାହାକୁ ଜବରଦସ୍ତି କର ନାହିଁ। ତୁମ ସହିତ କଥା ହେବା ପାଇଁ ଯଦି ତାଙ୍କ ହୃଦୟରେ ତମ ପାଇଁ ଭଲ ପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବ। ଧନ ଯୌବନ ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ଜୀବନରେ କେବେ କାହା ପଛରେ ଦୌଡ଼ ନାହିଁ। ତା ମନରେ ତୁମ ପ୍ରତି ଭଲ ପାଇବା ତ ବଢ଼ିବନି, କିନ୍ତୁ ତୁମେ ତୁମ ନିଜର ଆତ୍ମସମ୍ମାନ ନିଶ୍ଚୟ ହରାଇ ବସିବ। ଗୋଟିଏ ଅପ୍ରିୟ ସତ୍ୟ କଥା, ସେହି ମଣିଷମାନଙ୍କର ଭ୍ୟାଲୁ କେବେ ବୁଝିବନି ଯାହା ତୁମ ଆପଣା। ସନ୍ଦେହ ଏକ ଏପରି ରୋଗ ଯାହା ଜଣଙ୍କ ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ